ଯଦି ଆପଣଙ୍କର ଗୋଟିଏ ପୁରୁଣା ଜିଓ ଫୋନ୍ ଅଛି ଏବଂ ତାହାକୁ ଆପଣ ବିକ୍ରୟ କରିବାକୁ ଚାହୁଁଛନ୍ତି ତ ତାହାକୁ କେଉଁଠାରେ ବିକ୍ରୟ କରିପାରିବେ ଏବଂ କେତେ ଟଙ୍କାରେ ଆପଣ ବିକ୍ରୟ କରିପାରିବେ ତାହା ଡିଟେଲ୍ସ ଭାବରେ କହିବି ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ଯଦି ଭିଡ଼ିଓଟି ଭଲ ଲାଗିବ ଫ୍ରେଣ୍ଡସ୍ ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା ତ ଦେଖନ୍ତୁ ଫ୍ରେଣ୍ଡସ୍ ବର୍ତ୍ତମାନ ଗୋଟିଏ ଅଫର୍ ଆସିଛି ଯେ ଆପଣ ନିଜର ପୁରୁଣା ଜିଓ ଫୋନ୍ଟିକୁ ବିକ୍ରୟ କରିପାରିବେ ତ ଆପଣଙ୍କର ଫୋନ୍ର କଣ୍ଡିସନ୍ କ'ଣ ଥିବା ଦରକାର ତ ଦେଖନ୍ତୁ ଆପଣଙ୍କର ମୋବାଇଲ ଯାହାକି ଅନ୍ ହେଉଥିବା ଦରକାର ତ ତା ସହିତ ଦେଖନ୍ତୁ ଆପଣଙ୍କର ଚାର୍ଜର ନଥିଲେ ମଧ୍ୟ ଚଳିବ ତା ସହିତ ଦେଖନ୍ତୁ ଆପଣଙ୍କର କିପ୍ୟାଡ଼ ଠିକ୍ ଥାଉ ନା ନଥାଉ ଡିସପ୍ଲେ ଠିକ୍ ଥାଉ ନା ନଥାଉ ତା'ର ବଡ଼ି ଯେମିତି ମଧ୍ୟ ଥାଉ ତାହାକୁ ନିଆଯିବ ତା ବଦଳରେ କେତେ ଟଙ୍କା ଦିଆଯିବ ତ ଦେଖନ୍ତୁ ଫ୍ରେଣ୍ଡସ୍ ତା ବଦଳରେ ଆପଣଙ୍କୁ 300 ଟଙ୍କା ଦିଆଯିବ ତ ଆପଣମାନେ ଜାଣିଥିବେ ଯାହାକି 700 ଟଙ୍କାରେ ଜିଓ ଫୋନ୍ ମିଳୁଥିଲା ତ ତାହାର ଅଧା ଦାମ୍ କହିଲେ ଚଳେ ତ 300 ଟଙ୍କା ଆପଣଙ୍କୁ ଦେଇ ଦିଆଯିବ ତ ବର୍ତ୍ତମାନ କଥା ହେବା ଯେ ଏହି ମୋବାଇଲଟିକୁ କେଉଁଠାରେ ଆପଣ ବିକ୍ରୟ କରିପାରିବେ ତ ଦେଖନ୍ତୁ ଆପଣ ପାଖରେ ଥିବା ଆପଣ ଜିଓ ଦୋକାନକୁ ଯିବେ ତ ଆପଣ ତାହାକୁ ମୋବାଇଲଟିକୁ ନେଇକି ଆପଣ ଏକ୍ସଚେଞ୍ଜ ମଧ୍ୟ କରିପାରିବେ କିମ୍ବା ଆପଣ ଯାହାକି ସେଠାରେ ସେହି ମୋବାଇଲଟିକୁ ଦେଇକି ପଇସା ଆଣିପାରିବେ ତା ସହିତ ଆପଣଙ୍କୁ ଗୋଟିଏ ରସିଦ ଦିଆଯିବ ଯେ ଏଠାରେ ଏହାର ମୋବାଇଲ ବିକ୍ରୟ କରାଗଲା ବୋଲିକି ଆପଣଙ୍କୁ ଦେଖାଯିବ ତ ଏଠାରେ ମୁଁ କିଛିଟା ପୋଷ୍ଟର ଦେଖାଇଦେଉଛି ଆମ ରାଜଖରିଆରେ ନୂଆପଡ଼ାରେ ମଧ୍ୟ ଜିଓ ଦୋକାନରେ ଏହା ବିକ୍ରୟ ହେଉଛି ପୁରୁଣା ମୋବାଇଲ ତ ଦେଖନ୍ତୁ ଓଲ୍ଡ ଜିଓ ଫୋନ୍ ରିଟର୍ଣ୍ଣ ସେଣ୍ଟର ପୁରୁଣା ଜିଓ ଫୋନ୍ ଫେରସ୍ତ କେନ୍ଦ୍ର ଏକ୍ସଚେଞ୍ଜ ନମ୍ବର ୱାନ୍ ପୁରୁଣା ଜିଓ ଫୋନ୍ ଯେକୌଣସି ଅବସ୍ଥାରେ ଥାଉ କେବଳ ତାହା ଅନ୍ ହେବା ଆବଶ୍ୟକ ନମ୍ବର ଟୁ ଚାର୍ଜର ଫେରାଇବା ଆବଶ୍ୟକ ନାହିଁ ଆପଣ ଚାର୍ଜର ନିଜ ପାଖରେ ରଖିବେ ଅନ୍ୟ ମୋବାଇଲକୁ ଚାର୍ଜ କରିପାରିବେ ତା ସହିତ ଦେଖନ୍ତୁ ବ୍ୟାଟେରୀ ଖରାପ ଥିଲେ ମଧ୍ୟ ଚଳିବ କିନ୍ତୁ ଦେବାକୁ ପଡ଼ିବ ନମ୍ବର ଫୋର୍ ପୁରୁଣା ଜିଓ ଫୋନ୍ ମୂଲ୍ୟ 300 ଟଙ୍କା ଦିଆଯିବ କିପ୍ୟାଡ଼ LCD ତାପରେ ବ୍ୟାକ୍ କଭର ଖରାପ ଥିଲେ ମଧ୍ୟ ଚଳିବ ମୋବାଇଲ ଫେରାଇବାର ସମୟରେ ଆପଣଙ୍କୁ ରସିଦ ଦିଆଯିବ ତ ଦେଖନ୍ତୁ ଫ୍ରେଣ୍ଡସ୍ ଜିଓ ଫୋନ୍ ଫେରସ୍ତ କେନ୍ଦ୍ର ରାଜଖରିଆର ଯଦି ଆପଣଙ୍କ ପାଖରେ ପୁରୁଣା ଜିଓ ଫୋନ୍ ଅଛି ତାହା ଚାଳୁ ଅବସ୍ଥାରେ ଅଛି ଯାହାକି ଆପଣ ବ୍ୟବହାର କରିପାରୁନାହାନ୍ତି ତେବେ ତାହାକୁ ଆପଣମାନେ ଯାହାକି ବିକ୍ରୟ କରିପାରିବେ ତ ସେଥିପାଇଁ ଯାହାକି ଆପଣଙ୍କୁ ପଇସା ମଧ୍ୟ ଦିଆଯିବ ତ ଏଠାରେ କୁହାଯାଇଛି ଜିଓ ଫୋନ୍ ଫେରାନ୍ତୁ ପଇସା କମାନ୍ତୁ ପଇସା ଧନ୍ଦନାଧନ ଅଫର୍ ତ ଫ୍ରେଣ୍ଡସ୍ ଏଠାରେ ଯାହାକି ତା'ର ନିୟମାବଳୀ ଆପଣ ଜାଣିପାରିଥିବେ କେଉଁଠାରେ ଆପଣ ନିଜର ପୁରୁଣା ଜିଓ ଫୋନ୍ଟିକୁ ଆପଣ ବିକ୍ରୟ କରିପାରିବେ ତ ଆପଣଙ୍କ ପାଖରେ ଥିବା ଯାହାକି ଜିଓ ସେଣ୍ଟରକୁ ଯାଆନ୍ତୁ ଏବଂ ପଚାରନ୍ତୁ ଯେ ଆପଣଙ୍କ ସେଠାରେ ଜିଓ ମୋବାଇଲ ନିଆଯାଉଛି ନା ନାହିଁ ତ ଆମ ଖରିଆରରେ ବର୍ତ୍ତମାନ ଯାହାକି ଜିଓ ଫୋନ୍ ଗୁଡ଼ିକୁ ବଦଳାଯାଉଛି ତ ଫ୍ରେଣ୍ଡସ୍ ଏଇଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ ତ ଆପଣମାନେ ଜାଣିପାରିଥିବେ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ସୋ ରହୁଛି ପୁଣି ଦେଖାହେବ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ ସେ ସମ୍ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ ଜୟ ହିନ୍ଦ ବନ୍ଦେ ମାତରମ୍।